ଏତେ ଗୁଡ଼େ ପରିଶ୍ରମ କରୁଛନ୍ତି, ସ୍କୁଲ ଯାଉଛନ୍ତି, ଯେଉଁ କଲେଜ ଯାଉଛନ୍ତି, କଲେଜରୁ ଆସୁଛନ୍ତି, ଏ ଜିନିଷ କିଣିବାକୁ ଯାଉଛନ୍ତି, ଆପଣଙ୍କର ଏତେ କଥା ରହିଛି, ପୁଣି ଜିନିଷ କିଣିକି ଆଣିକି ଏଠି ବିକୁଛନ୍ତି, ଘରେ ଯାଇ ଟିଉସନ୍ କରୁଛନ୍ତି, ତା ସହିତ ପୁଣି ପାଠ ପଢ଼ୁଛନ୍ତି, ପରିଶ୍ରମ ପଢ଼ୁଛି, ନିଶ୍ଚିନ୍ତ କଷ୍ଟ ଲାଗୁନାହିଁ? ଅଧିକାଂଶ ପିଲା ଅଛନ୍ତି ମୋ ଉପରେ ପ୍ରବଳ ଭାବରେ କଷ୍ଟ କରନ୍ତି, ସେଇ ଜାଗାକୁ ମୁଁ ଦେଖେ ପ୍ରାୟ ଲୋକ ପ୍ରାୟ ପିଲାଙ୍କୁ, ସେମାନେ ଆହୁରି ମୋଟିଭେଟ୍ କରେ ଆହୁରି କଷ୍ଟ କରିବାକୁ। କ'ଣ ପାଠ ପଢ଼ିକି ଆପଣଙ୍କର କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଭବିଷ୍ୟତରେ ଅଧ୍ୟାପକ ହୋଇଛନ୍ତି, ଫିଜିକ୍ସ ଲେକ୍ଚର। ଫିଜିକ୍ସ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି? ଆପଣ ଜଣେ ଅଧ୍ୟାପକ ହେବାକୁ ଚାହୁଁଛନ୍ତି, କ'ଣ ସମାଜକୁ ଶିକ୍ଷା ଦେବା ପାଇଁ ଆପଣଙ୍କ ଲକ୍ଷ୍ୟ ରହିଛି? ସମାଜକୁ ଶିକ୍ଷା ଦେବି ଯେ ଏମିତି ନିଜେ ଆଗକୁ ବଢ଼, ନିଜେ କାହାକୁ ଡିପେଣ୍ଡ କରନି, ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜେ ଆଗକୁ ବଢ଼ ଏବଂ କିନ୍ତୁ ଭଲ ମଣିଷ ହୋଇଯାଇଛି, ପ୍ରଥମେ ଭଲ ମଣିଷ ତା'ପରେ ଯାଇକି ରୋଜଗାର, ଭଲ ମଣିଷ ନହେଲେ ରୋଜଗାର କରିକି ଲାଭ ନୁହଁ, ରୋଜଗାର ଯଦି ଠକାଠ କରିକି ଲାଭ ନୁହଁ, ଆଗେ ହେଉଛି ଭଲ ମଣିଷ ତା'ପରେ ଯାଇକି ରୋଜଗାର କରିକି ଆତ୍ମନିର୍ଭର ହୁଏ ଯାଏ ଆଗେ ଭଲ ମଣିଷ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ସାମ୍ନାରେ ଜଣେ ଯୁବକ ବସି ଖେଳଣା ବିକ୍ରି କରୁଥିବା ହୁଏତ ଅନେକ ଲୋକଙ୍କ ନଜରରେ ପଡ଼ିଥିବ, ହେଲେ ତାଙ୍କର ଏହି ଖେଳଣା ବିକ୍ରି ପଛରେ ରହିଛି ଏକ ବଡ଼ କାହାଣୀ। ଉଚ୍ଚ ଆଶା କାହାର ବା ନଥାଏ, ସମସ୍ତେ ଏଠି ବଡ଼ ହେବାର ସ୍ୱପ୍ନ ରଖିଥାନ୍ତି, ଆଉ ସ୍ୱପ୍ନ ସଫଳ ପାଇଁ କାହାକୁ କେତେବେଳେ କ'ଣ କରିବାକୁ ପଡ଼େ ତାହା ନିଜର ବାଛିଥିବା କର୍ମ ଉପରେ ନିର୍ଭର କରେ। ତେବେ ରାଜଧାନୀ ରାସ୍ତା କଡ଼ରେ ଖେଳଣା ବିକ୍ରି କରୁଥିବା ଏହି ଯୁବକ ଜଣଙ୍କ କଥା ଟିକେ ନିଆରା। ଜୀବନରେ କିଛି ବନିବାର ଲକ୍ଷ୍ୟ ଆଜି ଜଣେ ଛାତ୍ରଙ୍କୁ ସଜେଇ ଦେଇଛି ଖେଳଣା ବିକାଳୀ। ନା ତାଙ୍କର ସୌରି ମହାରଣା, ଘର ଗଞ୍ଜାମ ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଛୁଆଟି ବେଳୁ ସଂଘର୍ଷ କରିଚାଲିଛନ୍ତି ପାଠ ପଢ଼ିବା ପାଇଁ, ଏବେ ବିଜ୍ଞାନରେ ଶିକ୍ଷାଲାଭ କରୁଛନ୍ତି। ଛୋଟ ପିଲାଙ୍କ ସହିତ ଛୋଟ ପିଲା, ବଡ଼ମାନଙ୍କ ସହିତ ବୟସ୍କ ଭଳି ବ୍ୟବହାର କରି ହସି ହସାଇ ଖେଳଣାଗୁଡ଼ିକ ବିକ୍ରି କରୁଥାନ୍ତି। ଖେଳଣାର ପସରା ଧରି ଦିନରେ ଆସନ୍ତି ପ୍ଲାନେଟୋରିୟମର ସାମ୍ନାକୁ, ଖେଳଣା ବିକନ୍ତି, ଆଉ ଖାଲି ସମୟ ଟିକେ ମିଳିଲେ ସେଇଠି ବସି ପଢ଼ା ବହି ଖୋଲି ଦିଅନ୍ତି। ଦିନ ଗଡ଼ିଯାଇ ସଞ୍ଜ ନଇଲେ ଜିନିଷପତ୍ର ସବୁ ଏକାଠି କରି ବ୍ୟାଗରେ ଭର୍ତ୍ତି କରନ୍ତି, ତାପରେ ସାଇକେଲରେ ଓହଳାଇ ଘର ମୁହାଁ ବାହୁଡ଼ି ଯାଆନ୍ତି। କେତେ ବର୍ଷ ହେଲାଣି ବିଜନେସ୍ କରୁଛନ୍ତି? ବିଜନେସ୍ ଏବେ ଏଇ ପାର୍ଟ ଟାଇମ୍ କରିଛି, ତିନି ମାସ ହେବ। କ'ଣ କରନ୍ତି ଆପଣ? ପରେ ପ୍ଲସ୍ ଥ୍ରୀ ପରେ। କେଉଁଠି ପଢ଼ୁଛନ୍ତି? ପଟେ କଲେଜ। ପ୍ଲସ୍ ଥ୍ରୀ କ'ଣ ଅଛି ଆପଣଙ୍କର ଷ୍ଟ୍ରିମ୍? କ'ଣ ଅଛି? ସାଇନ୍ସ ପାଠ ପଢ଼ୁଛନ୍ତି। ତ ଆପଣ ପଢ଼ିବା କଥା, ଆପଣ ଏଇଠି ଆସିକି ବିଜନେସ୍ କାହିଁ କରୁଛନ୍ତି? ଇଏ ଗୋଟେ ପାର୍ଟ ଟାଇମ୍, ଘରେ ନ ମାଗିବ, ଯାହା ଯାହା ଖର୍ଚ୍ଚ କଲେଜ ଖର୍ଚ୍ଚ ସବୁ ଏଇଠି ଉଠିଯାଉଛି, ଘରେ ମାଗିବା ପଡ଼ୁନି। କେତେ ଟଙ୍କା ଏଠି ରୋଜଗାର ହୁଏ ଆପଣଙ୍କର ଦିନକୁ? ଦିନକୁ 250-300 ଟଙ୍କା ହେଇଯାଏ ଦିନକୁ ରୋଜଗାର ହୁଏ। ଶନିବାର ଟିକେ ଅଧିକ ହେଇଯାଏ, ଆଡ଼ଜଷ୍ଟ ହେଇଯାଏ। କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି? ମୁଁ ଆସେ ଏଠି ଦିନେ ଗୋଟେ କଥା ଭାବିକି ଯାଏ 5:30 ହେଇଯାଏ, 5:30-6। କଲେଜ କେତେବେଳେ ଯାଆନ୍ତି? କଲେଜ ଆଗକୁ ସକାଳୁ ହୁଏ, କିନ୍ତୁ ଏବେ ଥାର୍ଡ଼ ଇୟର୍ ହେଇଗଲାଣି, ଏବେ ଯିବାକୁ ପଡ଼ୁନି, ପରୀକ୍ଷା ଫରିକ୍ଷା ସମୟରେ କି ଅନ୍ୟାନ୍ୟ ସେ ଯିବାକୁ ପଡ଼ୁଛି, ସକାଳେ ହେଇଯାଉଛି। ଏଇଠି ଯେଉଁ ଆସନ୍ତି ଦିନରେ କେତେବେଳେ ପହଞ୍ଚନ୍ତି, କେତେବେଳେ ଏଠୁ ଯାଆନ୍ତି? ଦିନରେ ଏଇଠି ପହଞ୍ଚି ଗୋଟେ କଥା ବି ଏଇଠି ଗଲାବେଳକୁ ସେ 6:00 ହେଇଯିବ। ସାଇନ୍ସ ପାଠ ଭଳିଆ ଗୋଟେ ପାଠ, ଟିକେ ନିଶ୍ଚିନ୍ତ ପ୍ରେସର୍ ରହେ, ଆପଣ କେମିତି ସମୟ ଦିଅନ୍ତି ଏଠି, କେତେବେଳେ ସମୟ ଦିଅନ୍ତି? ନାଇଁ ସାଇନ୍ସ ପ୍ରେସର୍ରେ କିନ୍ତୁ ଏଇଟା ବୁଝିଗଲେ ସେଇଟା ହ୍ୟାଣ୍ଡେଲ୍ କରିହେଉଛି, କିଛି ଇଜିଲି ହ୍ୟାଣ୍ଡେଲ୍ କରିହେଉଛି, କିଛି ଅସୁବିଧା ନାହିଁ, ଟାଇମ୍ କାଢ଼ିକି ରାତିରେ ପଢ଼ାପଢ଼ି କରିକି ହେଇଯାଉଛି, କିଛି ଅସୁବିଧା ନାହିଁ। ଆଚ୍ଛା, କେତେବେଳେ ଆପଣ ପାଠ ପଢ଼ନ୍ତି, କେତେବେଳେ ଏଇଠି ଆସିକି ବିଜନେସ୍ କରନ୍ତି, କେତେବେଳେ କଲେଜ ଯାଆନ୍ତି? କଲେଜ ଏ ସବୁ ସମୟ କେମିତି ଆପଣ ମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି? କଲେଜ ପରେ ବେଷ୍ଟ ଯିବାକୁ ପଡ଼େନି, ଯେଉଁ ଯେଉଁ ସମୟରେ ଯାଏ ଏଥିରେ ହେଇଯାଏ, ବିଜନେସ୍ରେ ହେଇଯାଏ, ଆଉ ରାସ୍ତା 9:00-11:00 ପଡ଼େନି ରାତିରେ, ଏଇଠି ଆଡ଼ଜଷ୍ଟ ହେଇଯାଏ। ଆଉ ସନ୍ଧ୍ୟାବେଳେ ଟିଉସନ୍ କରେ ପିଲାଙ୍କୁ 6:00 ଗଲା ପରେ, ଯାହା ଏଇଠି ହେଇଯାଏ, ମାନେ ଆଡ଼ଜଷ୍ଟ ହେଇଯାଏ। ଆଖିରେ ଆଖି ସ୍ୱପ୍ନ, ମନରେ ଅସୁମାରୀ ଆଶାକୁ ନେଇ ସୌରି ଏଭଳି ପନ୍ଥା ଆପଣେଇଛନ୍ତି। ତେବେ ଏ ଦୁନିଆରେ ସବୁକିଛି ପାଇଁ ଦରକାର ଟଙ୍କା, ତେଣୁ ପାଠ ପଢ଼ିବା ପାଇଁ ସୌରି ଖେଳଣା ବିକୁଛନ୍ତି, ନିଜ ରୋଜଗାରରେ ଚଳୁଛନ୍ତି, ଆଉ ପାଠ ବି ପଢ଼ୁଛନ୍ତି। ଦିନେ ବିଜ୍ଞାନ ବିଭାଗରେ ଅଧ୍ୟାପକ ହେବା ତାଙ୍କର ସ୍ୱପ୍ନ,
ସେହି ଇଚ୍ଛା ଶକ୍ତିକୁ ନେଇ ରାଜଧାନୀ ରାସ୍ତା କଡ଼ରେ ଖେଳଣା ବିକାଳି ସାଜିଛନ୍ତି ସୌରୀ ମହାରଣା। ବାପା ମାଆଙ୍କ ଉପରେ ଖର୍ଚ୍ଚ ଭାର ନ ବଢ଼ାଇ ନିଜ ଗୋଡ଼ରେ ଠିଆ ହେବାକୁ ପ୍ରୟାସ କରୁଛନ୍ତି। ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରି ପାଠ ପଢ଼ାଇ କିଛି ରୋଜଗାର କରନ୍ତି, ପୁଣି ଏକ ନମ୍ବର ଯାଇ ଖେଳଣା ଆଣି ଏଇଠି ବସି ବିକ୍ରି କରନ୍ତି। ହୁଏତ ସୌରୀଙ୍କ ଖେଳଣା ବିକ୍ରି କରିବା କାହାକୁ ପସନ୍ଦ ହୋଇ ନପାରେ, ହେଲେ ଏହି ଯୁବକ ଜଣଙ୍କ ଦେଖାଇ ଦେଇଛନ୍ତି ଯେ କୌଣସି କାମ ଛୋଟ ନୁହେଁ। ସମ୍ମାନର ସହ ଜିଇଁବା ପାଇଁ ଏଭଳି କାମ ମର୍ଯ୍ୟାଦା ହାନି କରେନି, ବରଂ ଲୋକଙ୍କ ନଜରରେ ଉଚ୍ଚ ସ୍ଥାନ ଦିଏ। ଆଜିର ଯୁବପିଢ଼ି ପାଇଁ ସୌରୀ ହେଉଛନ୍ତି ପ୍ରେରଣା। ଏକାଧାରରେ ପାଠ ପଢ଼ିବା, ଟ୍ୟୁସନ୍ କରିବା, ଖେଳଣା ବିକ୍ରି କରିବା ଭଳି କାମ କରୁଛନ୍ତି ସୌରୀ, କାରଣ ସେ ଶିକ୍ଷାର ଗୁରୁତ୍ୱ ବୁଝିଛନ୍ତି। ଏତେ ଗୁଡ଼ାଏ ପରିଶ୍ରମ କରୁଛନ୍ତି, ସ୍କୁଲ ଯାଉଛନ୍ତି, ଯେଉଁ କଲେଜ ଯାଉଛନ୍ତି, କଲେଜରୁ ଆସୁଛନ୍ତି, ଏ ଜିନିଷ କିଣିବାକୁ ଯାଉଛନ୍ତି, ଆପଣଙ୍କର ଏତେ କଥା ରହିଛି, ପୁଣି ଜିନିଷ କିଣିକି ଆଣିକି ଏଠି ବିକୁଛନ୍ତି, ଘରେ ଯାଇ ଟ୍ୟୁସନ୍ କରୁଛନ୍ତି, ତା ସହିତ ପୁଣି ପାଠ ପଢ଼ୁଛନ୍ତି, ପରିଶ୍ରମ ପଢ଼ୁଛି, ନିଶ୍ଚିନ୍ତ କଷ୍ଟ ଲାଗୁନାହିଁ। ଅଧିକାଂଶ ପିଲା ଅଛନ୍ତି ମୋ ଉପରେ ପ୍ରବଳ ଭାବରେ କଷ୍ଟ କରନ୍ତି, ସେ ଜାଗା ମୁଁ ଦେଖେ ପ୍ରାୟ ଲୋକ ପ୍ରାୟ ପିଲାଙ୍କୁ ସେମାନେ ଆହୁରି ମୋଟିଭେଟ୍ କରେ, ଆହୁରି କଷ୍ଟ କରିବାକୁ, ସେଥିରେ ମୁଁ ଦୁଃଖ କରେନି। ଆଜିକା ଡେଟ୍ରେ କ'ଣ ପାଠ ପଢ଼ିକି ଆପଣଙ୍କର କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି? ଭବିଷ୍ୟତରେ ଅଧ୍ୟାପକ ରହିଛନ୍ତି, ଫିଜିକ୍ସ ଲେକ୍ଚରର, ଫିଜିକ୍ସ ଲେକ୍ଚରର ହେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ କେତେ ଆପଣ ପରିଶ୍ରମ କରୁଛନ୍ତି? ମୁଁ ଭାବୁଛି ଚଳିବ, ଯେତିକି ପରିଶ୍ରମ କରୁଛି ଚଳିବ, ଆହୁରି କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଏଇଥିରେ 24 ଘଣ୍ଟାରୁ ପାଖାପାଖି ତ 18 ଘଣ୍ଟା ସମୟ ଦେବାକୁ ପଡ଼େ ବୋଲି ଯାହା କୁହନ୍ତି ସାଇନ୍ସ ପଢ଼ିଲେ, କିନ୍ତୁ ଆପଣ ତ କେତେ ସମୟ ଦେଉଛନ୍ତି ଆମେ ତ କହିପାରିବାନି, କେତେ ସମୟ ପଢ଼ାରେ ଦେଉଛନ୍ତି? ତିନି ଘଣ୍ଟା ଦେଇପାରେ ଡେଲି। 3 ଘଣ୍ଟାରେ ଆପଣ ଭାବୁଛନ୍ତି କି ଆପଣ ସକ୍ସେସ୍ ନେବେ? କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଟ୍ରାଏ କରିବି ସବୁ ଚେଷ୍ଟା କରିବା ପାଇଁ। ଆପଣ ଜଣେ ଅଧ୍ୟାପକ ହେବାକୁ ଚାହୁଁଛନ୍ତି, କ'ଣ ସମାଜକୁ ଶିକ୍ଷା ଦେବା ପାଇଁ ଆପଣଙ୍କ ଲକ୍ଷ୍ୟ ରହିଛି? ସମାଜକୁ ଶିକ୍ଷା ଦେବି ଯେ ଏମିତି ନିଜେ ଆଗକୁ ବଢ଼, ନିଜେ କାହାକୁ ଡିପେଣ୍ଡ କରନି, ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜେ ଆଗକୁ ବଢ଼, ଏବଂ କିନ୍ତୁ ଭଲ ମଣିଷ ହେଉଛି ପ୍ରଥମେ, ଭଲ ମଣିଷ ତା'ପରେ ଯାଇକି ରୋଜଗାର, ଭଲ ମଣିଷ ନହେଲେ ରୋଜଗାର କରିକି ଲାଭ ନୁହଁ, ରୋଜଗାର ଯଦି ଠକାଠ ହେଇ କରିବାକୁ ଲାଭ ନୁହଁ, ଆଗେ ହେଉଛି ଭଲ ମଣିଷ ତା'ପରେ ଯାଇକି ରୋଜଗାର କରିକି ଆତ୍ମନିର୍ଭର ହୋଇଯାଏ ଆଗେ ଭଲ ମଣିଷ। ଦର୍ଶକ ବନ୍ଧୁ, ଏଭଳି ଜଣେ ସ୍ୱାଭିମାନୀ ଏବଂ ପାଠକୁ ଭଲ ପାଉଥିବା ପିଲା ପାଇଁ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କ ବାର୍ତ୍ତା ସୌରୀଙ୍କୁ ଆହୁରି ପ୍ରେରଣା ଯୋଗାଇବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।